ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଜୀବନ ଜିତିବାର ଚାରୋଟି ଗୁପ୍ତ ଶିକ୍ଷା, ଯାହାକୁ କି ଆପଣ ଆପଣଙ୍କ ପ୍ରିୟଜନଙ୍କୁ ମଧ୍ୟ କହିବା ଅନୁଚିତ। କାରଣ କଥା କହିବା ତ ସମସ୍ତେ ଜାଣିଛନ୍ତି, କିନ୍ତୁ କେଉଁଠାରେ ଆମକୁ ଚୁପ୍ ରହିବାକୁ ହୁଏ ସେଇଟା ବହୁତ ଲୋକ ବୁଝିପାରନ୍ତିନି, ଯେଉଁ କାରଣରୁ ସେ ପରେ ବହୁତ ହଇରାଣ ହେଇଥାନ୍ତି। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିବା ଚାରୋଟି ଗୁପ୍ତ ଶିକ୍ଷା, ଯାହାକୁ କି ଆମେ ଆମ ଜୀବନରେ ମଧ୍ୟ ଉପଯୋଗ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମଣିଷ ଜୀବନର ଯାତ୍ରା ବଡ଼ ବିଚିତ୍ର। ବେଳେବେଳେ ଆମ ମନ ଭିତରେ ଭାବନାର ଏକ ବିରାଟ ସମୁଦ୍ର ଢେଉ ଖେଳେ। କେତେବେଳେ ଖୁସି ଆଉ କେତେବେଳେ ଦୁଃଖ ଆମକୁ ଏତେ ବ୍ୟାକୁଳ କରିଦିଏ ଯେ ମନ ହୁଏ ଯେ କାହା ଆଗରେ ସବୁ କିଛି ଖୋଲିକି କହିଦେବା ପାଇଁ। କହିଦେଲେ କାଳେ ଆମ ମନ ହାଲୁକା ହୋଇଯିବ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣଙ୍କର ଏହି ସରଳତା ଆଉ ଏହି ଚିନ୍ତାଧାରା ଦିନେ ଆପଣଙ୍କ ପାଇଁ ବିପଦର କାରଣ ସାଜିପାରେ? କାରଣ କୁରୁକ୍ଷେତ୍ରର ସେହି ରଣଭୂମିରେ ଅର୍ଜୁନ ଯେତେବେଳେ ନିଜର ଆତ୍ମୀୟମାନଙ୍କୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଗଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କେବଳ ଯୁଦ୍ଧ କରିବାକୁ କହିନଥିଲେ, ବରଂ ଜୀବନ ଜିତିବାର ସେହି ଚାରୋଟି ଗୂଢ଼ ମନ୍ତ୍ର ଶିଖାଇଥିଲେ, ଯାହାକୁ କି ଗୁପ୍ତ ନୀତି କୁହାଯାଏ। ଶ୍ରୀକୃଷ୍ଣ କହିଥିଲେ, ଜଣେ ମଣିଷ ତା ଜୀବନର ଏମିତି କିଛି କଥା ଯେତେ ଗୋପନ ରଖିବ, ସେ ସେତେ ଶକ୍ତିଶାଳୀ ହେବ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଚାହିଁ ମୃଦୁ ହସି କହିଲେ, ହେ ପାର୍ଥ, ତୁମର ଏହି ଚିନ୍ତାଧାରା ଆଉ ଏହି ସରଳ ବିଶ୍ୱାସ ତୁମର ସବୁଠାରୁ ବଡ଼ ଭ୍ରମ। ତୁମକୁ ଲାଗୁଛି ଯେ କଥା କହିଦେଲେ ମନ ହାଲୁକା ହୋଇଯିବ, କିନ୍ତୁ ମନେ ରଖ, ଏହି ସଂସାର ସେହି ଲୋକମାନଙ୍କୁ ସବୁଠାରୁ ଅଧିକ କଷ୍ଟ ଦିଏ ଯେଉଁମାନେ ହୃଦୟରୁ ଅତି ସରଳ ଏବଂ ନିଜ ବାଣୀରେ ଅସଂଯମୀ ହୋଇଥାନ୍ତି। ଯିଏ ନିଜର ପ୍ରତ୍ୟେକ ଭାବନା, ଯୋଜନା ଏବଂ ଦୁଃଖକୁ ଅନ୍ୟ ଆଗରେ ବିନା ବିଚାରରେ କହିଦିଏ, ସେ ନିଜ ପାଇଁ ନିଜେ ବିପଦ ଡାକି ଆଣେ। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଆମ ଜୀବନରେ ଏମିତି କିଛି କଥା ରହିଛି ଯାହାକୁ କି ମନ ଭିତରେ ଗୋପନ ରଖିବା ହିଁ ପ୍ରକୃତ ବୁଦ୍ଧିମାନର ଲକ୍ଷଣ। କହିବା ତ ସମସ୍ତେ ଜାଣିଛନ୍ତି, କିନ୍ତୁ କେଉଁଠାରେ ଆମକୁ ଚୁପ୍ ରହିବାକୁ ହୁଏ, ସେହି କଳା ଯିଏ ଶିଖିଯାଏ ତାକୁ ଏ ଦୁନିଆ କେବେ ବି ପରାଜିତ କରିପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ଚାରୋଟି ଗୁପ୍ତ ନୀତି, ଯାହାକୁ କି ଆପଣ ଆପଣଙ୍କର ସବୁଠାରୁ ପ୍ରିୟଜନଙ୍କୁ ମଧ୍ୟ କହିବା ଅନୁଚିତ। ତେବେ ଆସନ୍ତୁ ପ୍ରଥମ ଗୁପ୍ତ ଶିକ୍ଷା କ'ଣ ଜାଣିବା, ଯାହାକୁ କି ଆମେ ସବୁବେଳେ ନିଜ ଭିତରେ ସାଇତି ରଖିବା ଉଚିତ। ତାହା ହେଉଛି ଗୃହର ମର୍ଯ୍ୟାଦା ଏବଂ ନୀରବତା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କାନ୍ଧରେ ହାତ ରଖି କହିଲେ, ହେ ପାର୍ଥ, ଶାସ୍ତ୍ର କୁହେ ନିଜ ପରିବାରର ଦୁଃଖ କେବେ ବି ସର୍ବସାଧାରଣରେ ପ୍ରକାଶ କର ନାହିଁ। ଏହା ହେଉଛି ଜୀବନର ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କଥା। ପରିବାରରେ ଯେତେ ବଡ଼ ବିବାଦ ହେଉନା କାହିଁକି, ଯେତେ ବଡ଼ ମନମାଳିନ୍ୟ ହେଉନା କାହିଁକି, ତାହା ସେହି ଚାରି କାନ୍ଥ ଭିତରେ ହିଁ ସମାଧାନ ହୋଇଯିବା ଉଚିତ। ସେଇଠି ଅର୍ଜୁନ କହିଲେ, ହେ କେଶବ, ଯଦି ଆମେ ଆମର ଆପଣାର ଲୋକଙ୍କୁ ମନର କଥା କହିବୁ ନାହିଁ, ତେବେ ମନର ବୋଝ କମିବ କେମିତି? ସାଙ୍ଗସାଥି ବା ଆମର ଆତ୍ମୀୟମାନେ କ'ଣ ଆମର ଦୁଃଖ ବୁଝିବେ ନାହିଁ? ଶ୍ରୀକୃଷ୍ଣ ବୁଝାଇ କହିଲେ, ହେ ଅର୍ଜୁନ, ତୁମକୁ ଲାଗୁଛି ଯେ କଥା ବାଣ୍ଟିଲେ ଦୁଃଖ କମିଯାଏ, କିନ୍ତୁ ବାସ୍ତବତା କିଛି ଅଲଗା। ଏହି ସଂସାରରେ ଏମିତି କିଛି ଅନେକ ଲୋକ ଅଛନ୍ତି ଯେଉଁମାନେ ତୁମର ଦୁଃଖ ଶୁଣିଲା ବେଳେ ଆଖିରୁ ଲୁହ ଗଡ଼ାଇବେ ସତ, କିନ୍ତୁ ପଛରେ ସେହି କଥାକୁ ନେଇ ପରିହାସ କରିବେ। ଯେତେବେଳେ ତୁମେ ନିଜ ଘରର ଦୋଷ ଦୁର୍ବଳତା ବାହାରେ କୁହ, ସେତେବେଳେ ତୁମେ ତୁମ ଅଜାଣତରେ ତୁମ ଘରର ମୂଳଦୁଆକୁ ଦୁର୍ବଳ କରିଦିଅ। ଲୋକମାନେ ତୁମ ସମସ୍ୟାର ସମାଧାନ କେବେ ବି କରିବେ ନାହିଁ, ବରଂ ସେହି ଛିଦ୍ର ଦେଇ ତୁମ ପରିବାର ଭିତରେ ବିଷ ଭରିବା ପାଇଁ ଚେଷ୍ଟା କରିବେ। ତେଣୁ ହେ ଅର୍ଜୁନ, ମନେ ରଖ, ଯଦି ପରିବାରରେ କିଛି ସମସ୍ୟା ଅଛି, ତେବେ ପରିବାରର ସମସ୍ତ ସଦସ୍ୟ ମିଶି ବସି ତାକୁ ଆଲୋଚନା କର। ଧୈର୍ଯ୍ୟ ଧର, ସମୟ ସବୁକିଛି ଠିକ୍ କରିଦିଏ। କିନ୍ତୁ କେବେ ବି ବାହାର ଲୋକଙ୍କୁ ତୁମ ଘରର ବିଚାରପତି କର ନାହିଁ। ନିଜର ବ୍ୟକ୍ତିଗତ କଷ୍ଟକୁ ନିଜ ଭିତରେ ଚାପି ରଖିବା ଏବଂ ସ୍ମିତହାସ୍ୟ ଦେଇ ଦୁନିଆ ସାମ୍ନାକୁ ଆସିବା ହିଁ ଜଣେ ସଫଳ ବ୍ୟକ୍ତିର ପରିଚୟ। ନିଜର ଶବ୍ଦକୁ ଏପରି ଭାବେ ବ୍ୟବହାର କର ଯାହା ତୁମର ଦୁର୍ବଳତା ବିଷୟରେ ସୂଚନା ଦେଇପାରିବ ନାହିଁ। ଏହା ହିଁ ଶାନ୍ତି ଓ ସମ୍ମାନର ଏକମାତ୍ର ମାର୍ଗ। ଅର୍ଜୁନ ଶ୍ରୀକୃଷ୍ଣଙ୍କର ଏହି ଗଭୀର ଶିକ୍ଷାକୁ ବୁଝିପାରିଲେ। ସେ ଅନୁଭବ କରିପାରିଲେ ଯେ ପରିବାରକୁ ସୁରକ୍ଷିତ ରଖିବା ପାଇଁ ନିଜ ବାଣୀ ଉପରେ ନିୟନ୍ତ୍ରଣ କରିବା କେତେ ଜରୁରୀ। ତ ଏହା ଥିଲା ପ୍ରଥମ ଗୁପ୍ତ ମନ୍ତ୍ର। ଏବେ ଆମେ ଜାଣିବା ଦ୍ୱିତୀୟ ଗୁପ୍ତ ମନ୍ତ୍ର କ'ଣ। ଦ୍ୱିତୀୟ ମନ୍ତ୍ର ଅନୁସାରେ ଶାସ୍ତ୍ର କୁହେ, ନିଜର ଉପାର୍ଜିତ ଧନ ଏବଂ ସମ୍ପତ୍ତିକୁ କେବେ ବି ସର୍ବସାଧାରଣରେ ପ୍ରକାଶ କର ନାହିଁ। ଆଜିର ଦୁନିଆରେ ମନୁଷ୍ୟ ନିଜର ସଫଳତା ଓ ରୋଜଗାରର ବଡ଼ ବଡ଼ କଥା କହି ଆନନ୍ଦ ପାଏ, କିନ୍ତୁ ସେ ଜାଣିନାହିଁ ଯେ ସେ ଏହା କରି ନିଜେ ନିଜ ପାଇଁ ବିପଦର ଜାଲ ବୁଣୁଛି। ଅର୍ଜୁନ କହିଲେ, ହେ ମାଧବ, ଧନ ତ ପରିଶ୍ରମର ଫଳ। ଧନକୁ ଲୁଚାଇ ରଖିବାରେ କି ବୁଦ୍ଧିମାନ ଅଛି? ଭଗବାନ ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ହେ ପାର୍ଥ, ଧନ ହେଉଛି ଏକ ଶକ୍ତି, କିନ୍ତୁ ଏହା ଏପରି ଏକ ଶକ୍ତି ଯାହା ଅନ୍ୟମାନଙ୍କ ମନରେ ସହଜରେ ଲୋଭ ଓ ଈର୍ଷାର ନିଆଁକୁ ଜଳାଇ ଦିଏ। ମନେ ରଖ, ଯେଉଁଠାରେ ଧନର ଚର୍ଚ୍ଚା ଅଧିକ ହୁଏ, ସେଠାରେ ବିପଦର ଆଗମନ ମଧ୍ୟ ଅତି ଶୀଘ୍ର ହୋଇଥାଏ। ତୁମର ଆୟ କେତେ, ତୁମର ସଞ୍ଚୟ କେତେ କିମ୍ବା ତୁମର ଆଗାମୀ ବ୍ୟବସାୟିକ ଲାଭ କେତେ ହେବ, ତାହା କେବଳ ତୁମ ମନ ଭିତରେ ହିଁ ରହିବା ଉଚିତ ଏବଂ ତୁମର ଧନ ଯେତେ ଗୁପ୍ତ ରହିବ, ତାହା ସେତେ ସୁରକ୍ଷିତ ମଧ୍ୟ ରହିବ। ଯେତେବେଳେ ତୁମେ ତୁମ ଧନର ବ୍ୟାଖ୍ୟାନ କର, ତୁମେ ତୁମ ଅଜାଣତରେ ଚୋର, ଠକ ଏବଂ ଈର୍ଷାପରାୟଣ ଲୋକଙ୍କୁ ନିମନ୍ତ୍ରଣ କରୁଛ। ଯେଉଁମାନେ ପ୍ରକୃତରେ ଧନୀ ଏବଂ ଯେଉଁମାନେ ପ୍ରକୃତରେ ଜ୍ଞାନୀ, ସେମାନେ କେବେ ବି ନିଜ ସମ୍ପତ୍ତି ଦେଖାଇବାର ପ୍ରଦର୍ଶନ କରନ୍ତି ନାହିଁ। ତୁମର ରୋଜଗାର ଓ ତୁମର ଲାଭ ବିଷୟରେ ଜାଣିଲେ ତୁମର ନିକଟତର ସମ୍ପର୍କୀୟମାନେ ମଧ୍ୟ ତୁମକୁ ସାହାଯ୍ୟ ମାଗିବା ବାହାନାରେ ତୁମକୁ ଶୋଷଣ କରିବାକୁ ଚେଷ୍ଟା କରନ୍ତି। ଯଦି ତୁମେ ତାଙ୍କୁ ମନା କରିବ, ତାହେଲେ ଶତ୍ରୁତା ବଢ଼ିବ। ତେଣୁ ନିଜର ଆର୍ଥିକ ଶକ୍ତିକୁ ନିଜର ଗୋପନୀୟ ଅସ୍ତ୍ର ଭଳି ରଖ। ତାକୁ ସମୟ ପଡ଼ିଲେ ବ୍ୟବହାର କର, କିନ୍ତୁ କାହାକୁ ଦେଖାଅ ନାହିଁ। ତେଣୁ ଶ୍ରୀକୃଷ୍ଣଙ୍କର ଏହି ଦ୍ୱିତୀୟ ମନ୍ତ୍ର ଆଜିର ସମାଜରେ ଅତ୍ୟନ୍ତ ଜରୁରୀ। ଏବେ ଆମେ ଜାଣିବା ତୃତୀୟ ଶିକ୍ଷା କ'ଣ। ତୃତୀୟ ଶିକ୍ଷାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଏହି ତୃତୀୟ ମନ୍ତ୍ରଟି ଶୁଣ, ଯାହାକି ତୁମକୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ତାହା ହେଉଛି ତୁମର ଆଗାମୀ କର୍ମପନ୍ଥା ବା ତୁମର ଆଗକୁ ଥିବା ଯୋଜନା। କେବେ ବି କାହାକୁ ଏସବୁ ପ୍ରକାଶ କର ନାହିଁ। ଯେ ପର୍ଯ୍ୟନ୍ତ ତୁମେ କୌଣସି କାର୍ଯ୍ୟରେ ସଫଳତାର ସହ ସମ୍ପୂର୍ଣ୍ଣ ହୋଇନାହଁ, ସେ ପର୍ଯ୍ୟନ୍ତ ତାକୁ ନିଜ ମନର ଗଭୀରତାରେ ହିଁ ସୁରକ୍ଷିତ ରଖ। ଯେଉଁ ବ୍ୟକ୍ତି ନିଜର ପ୍ରତ୍ୟେକ ପଦକ୍ଷେପ ପୂର୍ବରୁ ଘୋଷଣା କରିଦିଏ, ସେ କେବେ ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ବାଟ ହୁଡ଼ିଯାଏ। ଅର୍ଜୁନ ପଚାରିଲେ, ହେ କୃଷ୍ଣ, ନିଜର ଉତ୍ସାହ ଓ ନୂତନ ବିଚାରକୁ ଅନ୍ୟମାନଙ୍କୁ କହିଲେ କେଉଁ କ୍ଷତି ହୁଏ? କ'ଣ ବିଚାର ବାଣ୍ଟିଲେ ତାହା ଆହୁରି ମଜବୁତ ହୁଏ ନାହିଁ? ଶ୍ରୀକୃଷ୍ଣ ବୁଝାଇ କହିଲେ, ଅର୍ଜୁନ, ମନେ ରଖ, ପ୍ରତ୍ୟେକ ନୂତନ ବିଚାର ହେଉଛି ଏକ ବୀଜ ସଦୃଶ। ଯଦି ତୁମେ ବୀଜଟିକୁ ମାଟି ଉପରେ ଖୋଲା ପକାଇଦେବ, ତେବେ ପକ୍ଷୀମାନେ ତାକୁ ଖାଇଯିବେ। ଯଦି ବୀଜଟିକୁ ମାଟିର ଅନ୍ଧାର ଭିତରେ ଗୁପ୍ତ ରଖିବ, ତେବେ ଯାଇ ତାହା ଦିନେ ବିଶାଳ ବୃକ୍ଷରେ ପରିଣତ ହେବ। ତୁମ କାର୍ଯ୍ୟର ସଫଳତା ହିଁ ତୁମର ପରିଚୟ ହେବା ଉଚିତ। ଯେଉଁ ଯୋଜନା ଗୋପନ ରୁହେ, ତାହା ଅଧିକ ଶକ୍ତିଶାଳୀ ହୁଏ। ଲୋକମାନେ ତୁମର ସଫଳତା ଦେଖିବାକୁ ଚାହାନ୍ତି, ତୁମର ପ୍ରଚେଷ୍ଟା କିମ୍ବା ତୁମର ଯୋଜନା ନୁହେଁ। ତେଣୁ ତୁମେ ତୁମର ଆଗାମୀ ପଦକ୍ଷେପକୁ ଶତ୍ରୁ ଓ ମିତ୍ର ଉଭୟଙ୍କଠାରୁ ଲୁଚାଇ ରଖ। ଯେତେବେଳେ ତୁମର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେତେବେଳେ ସେହି କାର୍ଯ୍ୟର ଶବ୍ଦ ନିଜେ ହିଁ ଦୁନିଆକୁ ଜଣାଇଦେବ। ଅର୍ଜୁନ ବୁଝିଗଲେ ଯେ ସଫଳତା ପାଇବା ପାଇଁ ନୀରବତା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି। ତେଣୁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଏହି ତୃତୀୟ ମନ୍ତ୍ର ଆମ ପାଇଁ ବହୁତ ଜରୁରୀ। ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଜଣାଇ ଦେଉ ଏବଂ ପରେ ଯେତେବେଳେ ବାଧା ଆସେ, ସେତେବେଳେ ଆମେ ମାନସିକ ଭାବରେ ଭାଙ୍ଗି ପଡ଼ୁ। ତେଣୁ ମନେ ରଖନ୍ତୁ, କାମ କରିବା ପୂର୍ବରୁ କେବେ ବି କାହାକୁ କୁହନ୍ତୁ ନାହିଁ, ବରଂ କରିକି ଦେଖାନ୍ତୁ। ଆଉ କାର୍ଯ୍ୟସିଦ୍ଧି ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ନୀରବ ରୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏବେ ଜାଣିବା ଜୀବନର ଚତୁର୍ଥ ଗୁପ୍ତ ମନ୍ତ୍ର, ଯାହା ମଣିଷର ଆତ୍ମାକୁ ପବିତ୍ର କରେ, କିନ୍ତୁ ପ୍ରଦର୍ଶନ କଲେ ତାହା ବିଷରେ ପରିଣତ ହୁଏ। ଶାସ୍ତ୍ର କୁହେ ଯେ ନିଜର ତପସ୍ୟା ଆଉ ବିଶେଷ କରି ଦାନର କେବେ ବି ପ୍ରଚାର କର ନାହିଁ। ହେ ପାର୍ଥ, ଯେଉଁ ଦାନ ମୁଖରେ ବଖାଣ କରାଯାଏ, ତାହା ପୁଣ୍ୟ ନୁହେଁ, ବରଂ ଅହଙ୍କାରର ଏକ ନଗ୍ନ ପ୍ରଦର୍ଶନ ମାତ୍ର। ଯେତେବେଳେ ତୁମେ କାହାକୁ ସାହାଯ୍ୟ କର ଏବଂ ତାପରେ ସମସ୍ତଙ୍କ ଆଗରେ ତା'ର ପ୍ରକାଶ କର, ସେତେବେଳେ ସେହି କର୍ମଟି ଏକ ସେବା ନୁହେଁ, ବରଂ ନିଜ ଗର୍ବକୁ ବଢ଼ାଇବାର ଏକ ମାଧ୍ୟମ ହୋଇଯାଏ। ଅର୍ଜୁନ ପଚାରିଲେ, ହେ ମାଧବ, ଦାନ ତ ଏକ ସତ୍ କର୍ମ। ଯଦି ଆମେ ଦାନ କରୁଛୁ, ତେବେ ଲୋକ ଜାଣିଲେ ଅନ୍ୟମାନେ ମଧ୍ୟ ଦାନ କରିବାକୁ ପ୍ରେରିତ ହେବେ ନାହିଁ କି? ଏହାକୁ ଗୁପ୍ତ ରଖିବାର କ'ଣ କାରଣ ରହିଛି? କୃଷ୍ଣ ଗମ୍ଭୀର ହୋଇ କହିଲେ, ହେ ପାର୍ଥ, ପ୍ରେରଣା ଏବଂ ପ୍ରଦର୍ଶନ ମଧ୍ୟରେ ଏକ ସୂକ୍ଷ୍ମ ରେଖା ହୋଇଥାଏ। ପ୍ରକୃତ ଦାନ ତାହା, ଯାହାକୁ କଲାବେଳେ ଡାହାଣ ହାତ ଜାଣିଲେ ବାମ ହାତ ଯେମିତି ସୂଚନା ନ ପାଏ। ଯେତେବେଳେ ତୁମେ ଦାନ କରି ତାକୁ ଅନ୍ୟ ଆଗରେ ବଖାଣିଥାଅ, ସେତେବେଳେ ତୁମେ ସେହି ଗରିବ ବା ଅସହାୟ ବ୍ୟକ୍ତିର ଆତ୍ମସମ୍ମାନକୁ କ୍ଷତବିକ୍ଷତ କରିଥାଅ। ତୁମେ ନିଜକୁ ବଡ଼ ଏବଂ ତାକୁ ସାନ ବୋଲି ପ୍ରମାଣିତ କରୁଛ। ଏହା ପୁଣ୍ୟ ନୁହେଁ, ଏହା ହେଉଛି ମହାପାପ। ମନେ ରଖ, ଗୋପନ ଦାନ ହିଁ ମହାନ ଦାନ। ଯେତେବେଳେ ତୁମେ ଚୁପଚାପ କାହାର ଲୁହ ପୋଛି ଦିଅ, ସେତେବେଳେ ସେହି ପୁଣ୍ୟର ହିସାବ ସ୍ୱୟଂ ପରମାତ୍ମା ରଖିଥାନ୍ତି। କିନ୍ତୁ ଯେତେବେଳେ ତୁମେ ତାକୁ ପ୍ରଚାର କର, ସେତେବେଳେ ସେହି ପୁଣ୍ୟ ଧୂଳିରେ ମିଶିଯାଏ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଚାରୋଟି ଗୁପ୍ତ ଶିକ୍ଷା ଆପଣଙ୍କ ଜୀବନର ଦୁଃଖ ଏବଂ ଚିନ୍ତା, ସମସ୍ୟା ସବୁକିଛି ଦୂର କରିବାରେ ନିଶ୍ଚୟ ସହାୟକ ହେବ। ଆଉ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ ପ୍ରତ୍ୟେକ ଯୁଦ୍ଧକୁ ଜିତିବା ପାଇଁ ଶକ୍ତିର ଆବଶ୍ୟକତା ନାହିଁ, ପ୍ରତ୍ୟେକ ଯୁଦ୍ଧକୁ ଜିତିବା ପାଇଁ ସଠିକ୍ ମାର୍ଗର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମୁଖ୍ୟ ଶିକ୍ଷାକୁ ନେଇକି ଆପଣଙ୍କ କ'ଣ ବିଚାର ରହିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓକୁ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏମିତି ମୂଲ୍ୟବାନ ଜିନିଷ ସେମାନେ ବି ଜାଣିବା ଦରକାର, କାରଣ ଆଜିର ସମୟରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସମସ୍ତଙ୍କୁ ନିଜର ଭାବି ବହୁତ କିଛି ସେୟାର କରିଦିଅନ୍ତି, କିନ୍ତୁ ପରେ ସେମାନେ ବହୁତ ହଇରାଣ ହେଇଥାନ୍ତି। ତ ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଜାଣିପାରିଥିବେ କେଉଁ ସ୍ଥାନରେ ଆମକୁ କେଉଁ କଥା କାହାକୁ କେମିତି କହିବା ଦରକାର। ତ ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଏମିତି ବହୁତ କିଛି ଅମୃତବାଣୀ ଜାଣିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ରହୁଛି। ଜୟ ଶ୍ରୀକୃଷ୍ଣ।